ଘରକୁ କେହି କୁଣିଆ ଆସନ୍ତୁ ବା ଆପଣ ସକାଳେ ଚା ପିଇବା ବେଳେ ଦୁଇ ଖଣ୍ଡ ବିସ୍କୁଟ୍ ଖୋଜନ୍ତି। ବିସ୍କୁଟ୍ ସହ ସମସ୍ତଙ୍କର ଏକ ଅଲଗା ପ୍ରକାର ସମ୍ପର୍କ ଥାଏ। ତେବେ ଆପଣ ନିଶ୍ଚୟ ଧ୍ୟାନ ଦେଇଥିବେ ଯେ ବିସ୍କୁଟ୍ରେ ଅନେକ କଣା ଥାଏ। ବିଭିନ୍ନ ସ୍ୱାଦ ଏବଂ ଗୁଣବତ୍ତା ସହିତ ବଜାରରେ ଅନେକ ପ୍ରକାରରେ ବିସ୍କୁଟ୍ ଉପଲବ୍ଧ ହେଉଥିବା ବେଳେ, କିଛି ବିସ୍କୁଟ୍ରେ କଣା ନଥିବା ବେଳେ ଅଧିକାଂଶ ବିସ୍କୁଟ୍ରେ କଣା ଥାଏ। ତେବେ ଆପଣ କେବେ ଚିନ୍ତା କରନ୍ତି କି, ବିସ୍କୁଟ୍ରେ ଏତେ କଣା କାହିଁକି ଥାଏ? ବୋଧହୁଏ ନୁହେଁ। ଆପଣ ନିଶ୍ଚୟ ଅନେକ ପ୍ରକାରର ବିସ୍କୁଟ୍ ଖାଉଥିବେ, ଯେଉଁଥିରେ ଅନେକ କଣା ଥାଏ। ଅଧିକାଂଶ ଲୋକେ ଭାବନ୍ତି ଯେ ବିସ୍କୁଟ୍ ଉପରେ ଥିବା ଛିଦ୍ର ଗୁଡ଼ିକ ଡିଜାଇନ୍ ପାଇଁ ନିର୍ମିତ, କିନ୍ତୁ ତାହା ନୁହେଁ। ପ୍ରକୃତରେ ବିସ୍କୁଟ୍ରେ ଏହି ଛିଦ୍ର କରିବା ଏହାର ଉତ୍ପାଦନର ଏକ ଅତ୍ୟାବଶ୍ୟକ ଅଂଶ। ଏହା ପଛରେ ଏକ ପ୍ରକାରର ବିଜ୍ଞାନ ମଧ୍ୟ ଲୁଚି ରହିଛି। ବିସ୍କୁଟ୍ ତିଆରିରେ ଏହି ଛିଦ୍ର ଗୁଡ଼ିକୁ ଡକ୍ଟସ୍ କୁହାଯାଏ। ଆପଣ ଏହି ଉଦାହରଣରୁ ବିସ୍କୁଟ୍ରେ କଣା କାହିଁକି ରହେ, ତାହା ସହଜରେ ବୁଝିପାରିବେ। ଯେତେବେଳେ ଏକ ଘର ନିର୍ମାଣ ହୁଏ, ସେତେବେଳେ ଭେଣ୍ଟିଲେସନ୍ ପାଇଁ ଛିଦ୍ର ରଖାଯାଏ, ଯାହାଦ୍ୱାରା ବାୟୁ ଚଳାଚଳ କରିପାରିବ। ବିସ୍କୁଟ୍ରେ ଛିଦ୍ର ତିଆରି କରିବାର କାରଣ ମଧ୍ୟ ସମାନ। ବାସ୍ତବରେ ବିସ୍କୁଟ୍ରେ ଛିଦ୍ର ରଖିବାର ବଡ଼ କାରଣ ହେଉଛି ଯେ ବେକିଂ ସମୟରେ ବାୟୁ ସହଜରେ ଏହି ଗର୍ତ୍ତଗୁଡ଼ିକୁ ଦେଇ ଯାଇପାରେ। ବିସ୍କୁଟ୍ ତିଆରି କରିବା ପାଇଁ ମଇଦା, ଅଟା, ଲୁଣ, ଚିନି ଭଳି ଉତ୍ପାଦନ ବ୍ୟବହାର କରାଯାଏ। ଏହି ସାମଗ୍ରୀକୁ ମିଶାଇ ଏକ ଛାଞ୍ଚରେ ରଖି ମେସିନ୍ ତଳେ ରଖାଯାଏ ଏବଂ ମେସିନ୍ ସେଥିରେ ଛିଦ୍ର ତିଆରି କରେ। ବାସ୍ତବରେ ଛିଦ୍ର ବିନା ବିସ୍କୁଟ୍ ସଠିକ୍ ଭାବରେ ତିଆରି ହୁଏ ନାହିଁ, କାରଣ ବିସ୍କୁଟ୍ ତିଆରି କରିବା ସମୟରେ କିଛି ବାୟୁ ସେଥିରେ ଭରିଯାଏ। ଯେତେବେଳେ ଓଭନରେ ବିସ୍କୁଟ୍ ତିଆରି ହୁଏ, ସେହି ସମୟରେ ଗରମ ହେତୁ ବିସ୍କୁଟ୍ ଫୁଲିବା ଆରମ୍ଭ କରନ୍ତି। ଏଭଳି ପରିସ୍ଥିତିରେ ବିସ୍କୁଟ୍ର ଆକୃତି ନଷ୍ଟ ହେବାର ଆଶଙ୍କା ରହିଥାଏ ଏବଂ ଭାଙ୍ଗିଯିବାର ଭୟ ଥାଏ। ସେଥିପାଇଁ ବିସ୍କୁଟ୍ରେ ବାୟୁ ଏବଂ ଉତ୍ତାପକୁ ବାହାର କରିବା ପାଇଁ କଣା ରଖାଯାଏ।